ଚଳନ୍ତା ବସ୍ରେ ନିଆଁ। ଅଳ୍ପକେ ବଞ୍ଚିଲେ 30ରୁ ଅଧିକ ଯାତ୍ରୀ। ହାଟଡ଼ି ତହସିଲ ଛକ ନିକଟରେ ଚଳନ୍ତା ବସ୍ରେ ଅଗ୍ନିକାଣ୍ଡ ଘଟିଛି। ଭଦ୍ରକରୁ ଖିଚିଂ ଯାଉଥିବା ଶ୍ରୀଲକ୍ଷ୍ମୀ ନାମକ ବସ୍ରେ ନିଆଁ ଲାଗିଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିବା ପଡ଼ିଲେ ପ୍ରବଳ ଧୂଆଁରେ ବସ୍ଟି ସମ୍ପୂର୍ଣ୍ଣ ଭରପୁର ହୋଇଯାଇଥିଲା। ତତ୍କ୍ଷଣାତ୍ ବସ୍ ଡ୍ରାଇଭର ଗାଡ଼ି ଅଟକାଇ ସମସ୍ତ ଯାତ୍ରୀଙ୍କୁ ବାହାରକୁ ବାହାର କରିଦେଇଥିଲେ। ଡ୍ରାଇଭରର ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚି ଯାଇଥିଲେ 30ରୁ ଅଧିକ ଯାତ୍ରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।